ଭିଜିଲାନ୍ସ ଜାଲରେ କପ୍ତିପଦା ଫରେଷ୍ଟର ସଭାକର ସିଂ କୌଣସି ଏକ କେସ୍ର ରଫାଦଫା ପାଇଁ ଲାଞ୍ଚ ନେଇ ବାଲେଶ୍ୱର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ଗତ ଜୁନ୍ ମାସରେ କପ୍ତିପଦା ଡାହିସାହି ଗ୍ରାମର ହେମନ୍ତ ବେହେରାଙ୍କ ଘରେ ଚଢ଼ାଉ କରି କିଛି ମୂଲ୍ୟବାନ କାଠ ଜବତ ହୋଇଥିଲା। ସେହି କେସ୍ରେ ଫରେଷ୍ଟର ସଭାକର ସିଂ ହେମନ୍ତ ବେହେରାଙ୍କୁ ଗିରଫ ନ କରିବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ 10,000 ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରି 5,000 ଟଙ୍କାରେ ଫରେଷ୍ଟରଙ୍କ ସହ କଥା ଛିଡ଼ାଇଥିଲେ ହେମନ୍ତ ବେହେରା। ଛିଡ଼ିଥିବା କଥା ଅନୁଯାୟୀ ଆଜି ହେମନ୍ତଙ୍କଠାରୁ ଟଙ୍କା ନେଉଥିବା ସମୟରେ ବାଲେଶ୍ୱର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ି ଯାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଭିଜିଲାନ୍ସ ଟିମ୍ ଲାଞ୍ଚ ଟଙ୍କା ଏପର୍ଯ୍ୟନ୍ତ ଉଦ୍ଧାର କରିବାରେ ସକ୍ଷମ ହୋଇନଥିବା ବେଳେ ଫରେଷ୍ଟର ସଭାକର ଲାଞ୍ଚ ନେଇଥିବା ଟଙ୍କା ଗାଏବ କରିବାରେ ସଫଳ ହୋଇ ଚକମା ଦେଇଛନ୍ତି ଭିଜିଲାନ୍ସ ଟିମ୍କୁ। ମାତ୍ର ଲାଞ୍ଚ ଟଙ୍କା ପାଇନଥିଲେ ମଧ୍ୟ ଫରେଷ୍ଟର ସଭାକରଙ୍କ ଦୁଇ ହାତରେ ଲାଗିଥିବା ଏକାଲଫିମ୍ ପାଉଡର ଲାଗିଥିବାର ପ୍ରମାଣ ମିଳିଥିଲା। ତେବେ ଘଟଣାରେ ଅଡ଼ୁଆ ଥିବା ଅନୁମାନ କରି ଚତୁରତାର ସହ ଫରେଷ୍ଟର ଜଣକ ଅନ୍ୟ କାହା ସାଙ୍ଗରେ ଟଙ୍କା ପଠାଇ ଦେଇଥିବା କଥା ତଦନ୍ତକାରୀ ଅଫିସର ପ୍ରକାଶ କରିଛନ୍ତି। ତେବେ ବାକି ଥିବା ଆଉ 2ଟି ସ୍ଥାନରେ ସର୍ଚ୍ଚ ପରେ ସମସ୍ତ ଘଟଣା ଜଣାପଡ଼ିବ ବୋଲି ଭିଜିଲାନ୍ସ ଟିମ୍ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।